ପରିବେଶ ଓ ଜଙ୍ଗଲ ଆଇନକୁ ଫୁ କରି ମାତିଛନ୍ତି ଚିଙ୍ଗୁଡ଼ି ମାଫିଆ। ଧର୍ମକୁ ଆଖିଠାର କରି ଉଚ୍ଛେଦ କରୁଛି ପ୍ରଶାସନ। ବିପଦରେ ଜାତୀୟ ସମ୍ପଦ। କେନ୍ଦ୍ରାପଡ଼ା ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ପ୍ରାଣୀ ଉଦ୍ୟାନକୁ ସଂଲଗ୍ନ ବୈତରଣୀ ନଦୀ କୂଳରେ ଗଢ଼ି ଉଠିଛି ଶତାଧିକ ଚିଙ୍ଗୁଡ଼ି ଘେରି। ପରିବେଶ ମଞ୍ଜୁରୀକୁ ଫୁ ଓ ଜଙ୍ଗଲ ଆଇନର ଖୋଲାଖୋଲି ଉଲ୍ଲଂଘନ କରି ରାଜକନିକା ଅଞ୍ଚଳରେ ଏକର ଏକର ନିଜସ୍ୱ ଓ ସରକାରୀ ଗୋଚର ଜମି ତାଡ଼ି ଗଢ଼ି ଉଠୁଛି ଚିଙ୍ଗୁଡ଼ି ଘେରି। ଏହାକୁ ବିରୋଧ କରି ଅଞ୍ଚଳର ପରିବେଶବିତ୍ମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବର୍ଷ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ତହସିଲ ପ୍ରଶାସନ ଏହି ଘେରିଗୁଡ଼ିକୁ ଉଚ୍ଛେଦ କରୁଛି, କିନ୍ତୁ କେବଳ ଧର୍ମକୁ ଆଖିଠାର ମାରିବା ଭଳି, କାରଣ ଉଚ୍ଛେଦ ହେବାର ପରଦିନ ପୁଣି ଘେରି ଗଢ଼ି ଉଠିଛି। ସେପଟେ ଚିଙ୍ଗୁଡ଼ି ଘେରି କରିବା ଲାଗି ପରିବେଶ ଆଇନ ସମ୍ମତ ମଞ୍ଜୁରୀ ଲାଗି ଆବେଦନ କରାଯାଇଛି। ଏହି ଘେରି କୌଣସି ବେଆଇନ ନୁହେଁ, ଆମେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଘେରି କରିଛୁ ବୋଲି କହିଛନ୍ତି ଘେରି ମାଲିକ। ଏଇଟା ଆମେ 16ର ଲାଇସେନ୍ସ ପାଇଁ ଆପ୍ଲାଏ କରୁଛୁ, କାଗଜ ବି ଆମ ପାଖରେ ଅଛି, କିନ୍ତୁ ଇଏ ଆମେ 10-15 ବର୍ଷ ହେଲାଣି କଲୁଣୁ। ବହୁତ ଲୋକ ଆମ ଏରିଆରେ କରୁଛନ୍ତି ହିସାବ ବାହାରେ, ବହୁତ ଲୋକ ଚାଷ ବ୍ୟତୀତ ଇଏ ଧାନ ଚାଷକୁ ଛାଡ଼ିକି ଏଇ ଚାଷ ହିଁ ମୁଖ୍ୟ ହେଇକିନା ଆପ୍ଲାଏ କରୁଛୁ। ଆମ କଲେକ୍ଟର ଅଫିସରୁ ଚିଠି ଆସିଛି, ମିଳିଯିବ, ଚେନ୍ନାଇ ଯାଇଛି ସବୁ ଡକ୍ୟୁମେଣ୍ଟ। ତେବେ ବେଆଇନ ଚିଙ୍ଗୁଡ଼ି ଘେରି ଯୋଗୁଁ ବିପଦରେ ଜାତୀୟ ସମ୍ପଦ ଥିବାବେଳେ କୋଟି କୋଟି ଟଙ୍କା ଲାଭ କରୁଥିବା ଚିଙ୍ଗୁଡ଼ି ମାଫିଆମାନଙ୍କର ଏଥିପ୍ରତି ଭୃକ୍ଷେପ ନାହିଁ, ଯାହାଫଳରେ ଭିତରକନିକା ଜୈବ ବିବିଧତା ଉପରେ ସଙ୍କଟ ଦେଖାଦେଇଛି। ଘେରିରୁ ନିର୍ଗତ ରାସାୟନିକ ଜଳ ନଦୀ ଜଳରେ ମିଶିବା ଦ୍ୱାରା କୁମ୍ଭୀର, ଡଲଫିନ୍ ଆଦି ଜଳଜୀବଙ୍କର ଜୀବନ ଯାଉଛି। ତେଣୁ ଚିଙ୍ଗୁଡ଼ି ଘେରି ମାଲିକମାନଙ୍କୁ ବନ ବିଭାଗ ଓ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସୁରକ୍ଷା ଦେଉଥିବା ବେଳେ ସରକାରୀ ବାବୁମାନେ ମାଲିମାଲ ହେଉଥିବା ପରିବେଶବିତ୍ ଅଭିଯୋଗ କରିଛନ୍ତି। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ତହସିଲଦାର। ଚିଙ୍ଗୁଡ଼ି ଘେରି ବିରୁଦ୍ଧରେ ହାଇକୋର୍ଟ ମଧ୍ୟ କରିଥିଲି, ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ କରିଥିଲି, କିନ୍ତୁ ଯଦି ସରକାର ଚାହିଁବ ନିଶ୍ଚିତ ଭାବରେ ଏ ସିଆର୍ଜେଡ୍ ଏରିଆ ଭିତରେ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରିପାରିବ। ଏଇଟା ପ୍ରହସନ, ଏଇଟା ପଇସା ରୋଜଗାର କରିବାର ଗୋଟେ ବାଟ, ଯେମିତିକି ଚିଙ୍ଗୁଡ଼ି ଘେରିର ମାଲିକମାନଙ୍କ ସହିତ ଏମାନଙ୍କର ମଧୁଚନ୍ଦ୍ରିକା ମଧ୍ୟ ରହିଛି। ଯେଉଁ ଲୋକମାନେ ଇଲିଗାଲି ପ୍ରାୟନ ଘେରି ଏବଂ ସିଆର୍ଜେଡ୍ ମଧ୍ୟରେ କରିଛନ୍ତି, ନଦୀକୁ ଲାଗିକରି ଚିଙ୍ଗୁଡ଼ି ଘେରି ଗୁଡ଼ିକ ହୋଇଛି ଏବଂ ତା'ର ଜଳ ନିଷ୍କାସନ ଦ୍ୱାରା ଜଳଗୁଡ଼ିକ ପ୍ରଦୂଷଣ ହେଉଛି, ସେଥିପାଇଁ ତା ପୂର୍ବରୁ ସାଟେଲାଇଟ୍ ମାଧ୍ୟମରେ ପ୍ଲଟ୍ ଗୁଡ଼ିକ ବଛା ଯାଇଥିଲା। ସେଇ ପ୍ଲଟ୍ ଗୁଡ଼ିକୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଫିସରି ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟର ମିଳିତ ଉଦ୍ୟମରେ ଭେରିଫିକେସନ୍ ହୋଇଥିଲା। ଯେଉଁ ଘେରି ଗୁଡ଼ିକ ସେ ଲିଷ୍ଟ ମଧ୍ୟରେ ଥିଲା ସେଗୁଡ଼ିକୁ ଆଜି ଆମେ ଉଚ୍ଛେଦ କରୁଛୁ ଏବଂ ସେ ଚାଷୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛୁ ଯେଭଳି ଇଲିଗାଲି ଆଉ ଚୁଙ୍ଗୁଡ଼ି ଘେରି କରିବେ ନାହିଁ କି ଜଳ ପ୍ରଦୂଷଣ କରିବେ ନାହିଁ। ଓଡ଼ିଶାର ଐତିହ୍ୟ ବହନ କରୁଥିବା ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ଭିତରକନିକାର ଜାତୀୟ ପ୍ରାଣୀ ଉଦ୍ୟାନରେ ରହୁଥିବା ବିଭିନ୍ନ ପ୍ରଜାତିର ଜୀବଜନ୍ତୁ ଆଜି ଚିଙ୍ଗୁଡ଼ି ଘେରିର ରାସାୟନିକ ଜଳ ଓ ବାୟୁ ଯୋଗୁଁ ଅଣନିଶ୍ୱାସୀ ହୋଇ ଜୀବନ ହରାଉଥିବା ବେଳେ ମାଲେମାଲ ହେଉଥିବା ଚିଙ୍ଗୁଡ଼ି ମାଲିକମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ହୋଇପଡ଼ିଛି। କେନ୍ଦ୍ରାପଡ଼ା ରାଜକନିକାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।